आओ ताको फुलमाला दे दिया द्रौपदी तुमको चाहिए सुविधा का कहना को ताको फुलमाला दे दिया
ଏ ଦ୍ୱାରା ଏ ଏକ୍ଟିଂ ଏବଂ କମେଡି ଦେଖି ଜଣେ ଭାଇ 100 କୋଟି ଭାଇ ସାହାଯ୍ୟ ଆପଣ କରିଛନ୍ତି। ଧନ୍ୟବାଦ। ଆପଣ ଅତ୍ୟନ୍ତ କରିଥିଲ। କେବଳ ସେ ପରିବାର ଚାକିବାରୁ ଆକୁ ଏପରି ଅବସ୍ଥା ଚାଲିଛି। ଦେଖନ୍ତୁ ଯିଏ ପରିବାରକୁ ମାତୃ ସମାଜରେ ରଖିକରି ଏମିତି ଅପରାଧ କରିବ ତାକୁ ଏହିପରି ଶାସ୍ତି ଦେବ।